ନାରାୟଣ, ମୁଁ ସୃଷ୍ଟି କରିଥିଲି ମଣିଷକୁ ବିବେକ ଓ କରୁଣା ସହିତ, କିନ୍ତୁ କଳିଯୁଗରେ ସେହି ମଣିଷ ଏତେ କଠୋର କାହିଁକି? ପିତାମହ, ସୃଷ୍ଟି ସମ୍ପୂର୍ଣ୍ଣ ଥିଲା, କିନ୍ତୁ ମଣିଷ ନିଜ ଇଚ୍ଛାରେ ଲୋଭକୁ ବାଛିଲା। କଳିଯୁଗରେ ଅସୁର ଆକାରରେ ନୁହେଁ, ସ୍ୱାର୍ଥ ଭାବରେ ଜନ୍ମ ନେଉଛି। ତେବେ ଧର୍ମର ଭବିଷ୍ୟତ କଣ ପ୍ରଭୁ? ଯେତେଦିନ ପର୍ଯ୍ୟନ୍ତ ଗୋଟିଏ ମଣିଷ ମଧ୍ୟ ମାତା ପିତାଙ୍କୁ ସମ୍ମାନ କରେ, ସତ୍ୟକୁ ଧରି ରଖେ, ସେତେଦିନ ଧର୍ମ ବଞ୍ଚି ରହିବ। ଆସନ୍ତୁ ଆପଣଙ୍କୁ ଏକ କଳିଯୁଗର କାହାଣୀ ଦେଖାଏ। ବଡ଼ପଡ଼ା ଗାଁରେ ରହୁଥିଲେ ରଘୁନାଥ ବାବୁ। ସରଳ ଘର, ଶାନ୍ତ ମନ, ଭଗବାନ ଭରସା ହେ ଜୀବନ। ଭଗବାନ ଜଗନ୍ନାଥ, ମୋ ଅଜୁ ଆଉ ବିଜୁକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଦୁଇ ପୁଅ ଅଜୟ ଓ ବିଜୟ ସହରରେ ରହୁଥିଲେ। ମୋବାଇଲ, ମିଟିଂ, ଟଙ୍କା ସେମାନଙ୍କ ଜୀବନର ଭଗବାନ ହୋଇଗଲା। ବାପାଙ୍କ ଡାକ ଆସିଲେ ପରେ କଥା ହେବି, ଗାଁକୁ ଆସିବା କଥା ହେଲେ ଏବେ ସମୟ ନାହିଁ। ଗୋଟେ ଦିନ ରଘୁନାଥ ବାବୁ ଗୁରୁତର ଅସୁସ୍ଥ ହେଲେ। ପଡ଼ୋଶୀ ଝିଅ ସୁଭଦ୍ରା ତାଙ୍କୁ ସେବା କଲେ, ଔଷଧ ଦେଲେ, ଆଉ ତାଙ୍କୁ ଡାକ୍ତରଖାନା ନେବା ପାଇଁ ପଚାରୁଥିଲେ। ହଁ ରେ ମା, ଶୁଭୁ ଡାକ୍ତରଖାନା ତ ଯିବାକୁ ହେବଲେ, ପିଲେ ପ୍ରଥମେ ମୋ ଅଜୁ ଆଉ ବିଜୁକୁ ଖବରକା ଦେଇଦେଲ ମା, ତୋର ଧରମ ହେବ। ଖବର ପାଇ ପୁଅମାନେ ଆସିଲେ, କିନ୍ତୁ ହୃଦୟ ନେଇ ନୁହେଁ, ହିସାବ ନେଇ। ଅଜୟ ଆଉ ବିଜୟ ବାପାଙ୍କ ଦେହ ଅସୁସ୍ଥ କଥା ଚିନ୍ତା ନ କରି ଅଫିସ କଥା, ଛୁଟି ଓ ନିଜ ନିଜ ବିଷୟରେ ହିଁ ଚିନ୍ତା କରୁଥିଲେ। ଆଉ ତାହା ଶୁଣି ବାପା ଆଖିରେ ଲୁହ ଆସିଗଲା। ଆସିବନି ବା କେମିତି? ଯେଉଁ ବାପା ଦିନରାତି କଷ୍ଟ କରି ଦୁଇ ପୁଅକୁ ଏତେ ବଡ଼ କରିଲେ, ହେଲେ ଶେଷରେ ବାପାଙ୍କ ପାଇଁ ସମୟ ନାହିଁ। ବାବାରେ ପୁଅମାନେ ଧନ୍ୟ, ତମେମାନେ ବାପାର ବୃଦ୍ଧା ସମୟରେ ତମମାନଙ୍କର ଯେଉଁ ବ୍ୟବହାର, ମନେ ରଖ, ମାତା ପିତାଙ୍କ ଆଖିରେ ଲୁହ ଲାଗିଲେ କୌଣସି ସଫଳତା ଶାନ୍ତି ଦିଏ ନାହିଁ। ସୁଭଦ୍ରାଙ୍କ ଏହି କଥା ଶୁଣି ଦୁଇ ଭାଇଙ୍କ ହୃଦୟ ତରଳିଗଲା, ଆଉ ସେମାନେ ବାପାକୁ କ୍ଷମା ମାଗିଲେ। ବାପା ତ ଆକାଶଠାରୁ ବି ବଡ଼, ତେଣୁ ଦୁହିଁଙ୍କୁ କ୍ଷମା କରିଦେଲେ। କଳିଯୁଗ ମଣିଷକୁ ଖରାପ କରେନି। ମଣିଷ ଯେତେବେଳେ ସମ୍ପର୍କକୁ ଭୁଲିଯାଏ, ସେତେବେଳେ ସେ କଳିଯୁଗୀ ହୋଇଯାଏ। ନାରାୟଣ, ମୁଁ ଦେଖିଲି ମଣିଷ ଭୁଲ ବୁଝିଲା, ପଶ୍ଚାତାପ କଲା, ସୁଧାରିଲା, କିନ୍ତୁ ଯଦି କେହି କଦାଚିତ ନିଜ ଭୁଲ ବୁଝେ ନାହିଁ, ଲୋଭ, ଅହଙ୍କାର ଓ ସ୍ୱାର୍ଥରେ ଅନ୍ଧ ହୋଇଯାଏ, ସେମାନଙ୍କ ପାଇଁ କ'ଣ ମୋକ୍ଷର କୌଣସି ପଥ ଅଛି? ପିତାମହ, ଏହି ପ୍ରଶ୍ନର ଉତ୍ତର ମୋ ଠାରୁ ନୁହେଁ। ତେବେ କିଏ ଦେବେ ଉତ୍ତର? ନାରାୟଣ। ଯିଏ ଧ୍ୱଂସ କରେ ନୁହେଁ, ଅହଙ୍କାରକୁ ଭାଙ୍ଗେ, ଲୋଭକୁ ଜଳାଇ ଦିଏ ଏବଂ ମଣିଷକୁ ଶୂନ୍ୟତାରେ ନେଇ ସତ୍ୟ ସହିତ ସାମ୍ନାସାମ୍ନି କରାଏ। ମହାଦେବ। ହଁ ପିତାମହ, ଯେତେବେଳେ ମଣିଷ ସବୁ ହାରିଯାଏ, ସବୁ ଛିନ୍ନ ହୋଇଯାଏ, ସେତେବେଳେ ଶିବ ନିଜେ ଉତ୍ତର ହୋଇ ଆସନ୍ତି। ତେବେ କଳିଯୁଗରେ ମଧ୍ୟ ଆଶା ଅଛି? ଯେପର୍ଯ୍ୟନ୍ତ ଭସ୍ମ ମଧ୍ୟରୁ ନୂଆ ସୃଷ୍ଟି ସମ୍ଭବ, ସେ ପର୍ଯ୍ୟନ୍ତ କଳିଯୁଗରେ ମଧ୍ୟ ମୋକ୍ଷ ସମ୍ଭବ।